ଯଦି ଆପଣ ନିଜର ମନର କଥା, ମନର ଦୁଃଖକୁ କାହା ସହିତ ଚାହିଁକି ବି ସେୟାର କରିପାରୁନାହାନ୍ତି, ସବୁକିଛି ନିଜ ମନ ଭିତରେ ରଖି ବାରମ୍ବାର ଦୁଃଖ କଷ୍ଟ ଭୋଗ କରୁଛନ୍ତି, ପାରିବାରିକ ସମ୍ପର୍କରେ ତିକ୍ତତା ଦେଖାଦେଉଛି, ତଳି ପେଟରେ ଆପଣ ରୋଗାଗ୍ରସ୍ତ ହେଉଛନ୍ତି, ବାରମ୍ବାର ଆପଣ ବିଭିନ୍ନ ପ୍ରକାର ଖରାପ ଚିନ୍ତା ଆପଣଙ୍କ ମନକୁ ଆସୁଛି, ତେବେ ଜାଣି ରଖନ୍ତୁ, କେତୁ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଛନ୍ତି। ଦୁଇଟି ଚମତ୍କାର ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ମା ଧୂମାବତୀଙ୍କୁ ଦର୍ଶନ କରନ୍ତୁ, ନଚେତ୍ ପ୍ରତ୍ୟେକ ମଙ୍ଗଳବାର ଆପଣ ଧୂମାବତୀଙ୍କୁ ଦର୍ଶନ କରନ୍ତୁ ଏବଂ ଏହା ସହିତ ବୁଲା କୁକୁରଙ୍କର ଯେତେ ସମ୍ଭବ ଆପଣ ସେବା କରନ୍ତୁ। ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। କେବେ ବି ତାଙ୍କ ଉପରେ ପାଣି କିମ୍ବା ପାଣି ପକାନ୍ତୁନି କିମ୍ବା ତାଙ୍କୁ ବାଡ଼ାନ୍ତୁନି। ଦେଖିବେ, ଧୀରେ ଧୀରେ ଆପଣଙ୍କ ମନ କଥା ଆପଣ ଲୋକଙ୍କୁ ସେୟାର କରିପାରିବେ। ଯାହା ବି ଆପଣଙ୍କ ସହିତ ଅଶୁଭତ୍ୱ ଘଟୁଛି, ତାହାର ଉପଶମ ଆପଣଙ୍କୁ ମିଳିବ। ସବୁବେଳେ ଏହିଭଳି ଚମତ୍କାର ଛୋଟ ଛୋଟ ଉପାୟ, ଯାହା ଆପଣଙ୍କ ଜୀବନରେ ଆଣିଦେବ ସୁଖ ଏବଂ ସମୃଦ୍ଧି ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।